ଜୀବନ ଜୀବିକା ଉପରେ କରୋନା ମାଡ଼, କଟକଣା ପାଇଁ ଜୀବିକା ହରାଇ ଚିନ୍ତାରେ କ୍ଷୁଦ୍ର ବ୍ୟବସାୟୀ। ଏବେ ବିବାହ ଋତୁ ଚାଲିଥିବା ବେଳେ ଏହାକୁ ଫିକା କରିଛି ଓମିକ୍ରନ ସଂକ୍ରମଣ। ବିବାହ ଓ ବ୍ରତଘରରେ ଅଧିକ ଲୋକଙ୍କ ଉପସ୍ଥିତି ଉପରେ ଲାଗିଛି କଟକଣା, ଫଳରେ ଡିଜେ ବ୍ୟାଣ୍ଡ ପାର୍ଟି ଓ ଡେକୋରେସନ ପ୍ରତି ଆଗ୍ରହ ଦେଖାଉନାହାନ୍ତି ଲୋକେ। ତେଣୁ ଏହା ଉପରେ ନିର୍ଭର କରି ପରିବାର ଚଳାଉଥିବା ବ୍ୟବସାୟୀ ଏବେ ଚିନ୍ତାରେ। ଏଇ ବର୍ଷକୁ ମିଶାଇକି ଆମେ 3 ବର୍ଷ ଏମିତି ହେଇଗଲା। କରୋନା ସକାଶେ ଆମର ସବୁ ଇଣ୍ଡଷ୍ଟ୍ରି ମାନେ ଡିଜେ ଆପଣ ଟେଣ୍ଟ ଲାଇଟ୍ ସାଉଣ୍ଡ ସବୁ ଖତ ଖାଇଲାଣି ଆମର। ଆଉ ବର୍ତ୍ତମାନ ଡିଜେ ଡିଜେ ଗାଡ଼ିରୁ ବାହାରି ପଡ଼ିଲାଣି। ବର୍ତ୍ତମାନ ଡିଜେ ସରକାର ମନା କରିଦେଲେ, ରାତି 9ଟା ଯାଏଁ ବର୍ତ୍ତମାନ କର୍ଫ୍ୟୁ ଲଗାଇଦେଲେ, ସାଉଣ୍ଡ ଲାଗିପାରିବନି, ପ୍ରଶାସନ ହେଇପାରିବନି। ଫଳ ତା ଫଳରେ ଏ ବର୍ଷ ଯେଉଁ ଆମେ 2 ବର୍ଷ ପରେ ଆମେ ଭାବିଥିଲୁ କି ଏଇ ବର୍ଷ ଆମେ ଉଠିବୁ, ଯେଉଁ ଆମେ ଅଣ୍ଟା ଭାଙ୍ଗି ପଡ଼ିଥିଲୁ ଏଇ ବର୍ଷ ଭାବିଥିଲୁ ଉଠିବୁ ବୋଲି, ଯେଉଁ 30-40 ପ୍ରୋଜେକ୍ଟ ଆମର ଥିଲା ବର୍ତ୍ତମାନ ସରକାର ଯେଉଁ 100 ଜଣ ରେଷ୍ଟ୍ରିକ୍ସନ୍ କରିଦେଲେ, ତା ଫଳରେ ଆମର ମାନେ 80% ପ୍ରୋଜେକ୍ଟ କ୍ୟାନସଲ୍ ଲାଗିଲା। ଆଉ ଯେତିକି ରହିଲା ସିଏ ଡିଜେ କ'ଣ ଖାଲି ତାଙ୍କ ଘରେ ସାଧାରଣତଃ ବାହାଘରଟେ କରୁଛନ୍ତି, ଆଉ ଡିଜେ ଫିଜେ ଗାଡ଼ି ବର୍ତ୍ତମାନ ଖତ ଖାଇବା ଅବସ୍ଥାରେ ହେଲାଣି। କୌଣସି ଲୋକ ଆମର ଯେଉଁ ବନ୍ଦ କରିଦେଲେ 100 ଲୋକ ବି ପରମିଶନ ଦେଉନାହାନ୍ତି, କୌଣସି ଆଜିକାଲି କି ଡେକୋରେସନ୍ କରୁନାହାନ୍ତି ଲୋକ, ସେଥିପାଇଁ ଘରେ କରିଦେଉଛନ୍ତି। ଏ ହାଲୋଜିନ୍ ଲାଇଟ୍ ସାଉଣ୍ଡ ବକ୍ସ ଏସବୁ ରହି ରହିକି ସବୁ ଖରାପ ହେଇଗଲାଣି, ଆଉ ମୋତେ ଚାଲୁନି, ସେଗୁଡ଼ା ସବୁ ଜାମ୍ ହେଇକି ପଡ଼ିଲାଣି, ମେସିନ୍ ଖରାପ ହେଇଗଲାଣି ସବୁ। 250-300 ଲୋକଙ୍କର ଯଦି ବିବାହ ଲୋକଙ୍କ ସମାଗମ ପାଇଁ ଚାଲନ୍ତା, ତାହେଲେ ଲୋକ ଡେକୋରେସନ୍ କରନ୍ତେ, ଆମେ କିଛି ରୋଜଗାର ପାଆନ୍ତୁ। ଆଉ କ'ଣ କରଜ ଆଜ୍ଞା ପ୍ରାୟ 40-50 ହଜାର ଟଙ୍କା କରଜ କରିଛନ୍ତି ବର୍ଷେ ଖାଇକିକା। ତଥାପି ଆଶା ଥିଲା ଗୋଟେ କାମ, ଲକଡାଉନ୍ ଖୋଲିବୁ ଆମେ କାମ କରିବୁ, ଟିକେ ରେଷ୍ଟ ଅଣ୍ଟା ସଳେଇଦେଲା ବେଳକୁ ପୁଣି ତ ଲକଡାଉନ୍ ପଡ଼ିଲା ଆଜ୍ଞା। ଭାଇ ମାତ୍ର ଆଜ୍ଞା 100 ଲୋକ ବି କରାହେଲେ କ'ଣ ହବ, ଏତେ ଦିନ ବେଳା କରୁଛନ୍ତି 100 ଲୋକ ଭୟରେ, ରାତି 9ଟା ବାଜିଲେ କର୍ଫ୍ୟୁ କରୁଛନ୍ତି, ସବୁ କାମ ଚାଲିଛି ଆଜ୍ଞା। ଇଲେକ୍ସନ୍ କାମ ଚାଲିଛି, ଲୋକ ଶହ ଶହ ରାଲି କରୁଛନ୍ତି, କିନ୍ତୁ ଲୋକ ବାହାଘରିଆ କାମ 100 ପ୍ରୋଗ୍ରାମ୍ କରୁଛନ୍ତି। ଆଜ୍ଞା କର୍ଫ୍ୟୁଟି କୋହଳ କରନ୍ତେ, ଯେମିତି ସବୁ ତ ଚାଲିଛି, ବାହାଘରଟା ଟାଇଟ୍ କରିଦେଲେ କେମିତି ଆଜ୍ଞା କ'ଣ ହବ, ସମ୍ପୂର୍ଣ୍ଣ ମାଲିକ ବି ବସିଲେ ଘରେ। ଆମେ ଓଡ଼ିଶାରେ ପ୍ରାୟ 40-50 ଲକ୍ଷ ଏଇ ଲୋକ ଇଲେକ୍ଟ୍ରି ସଂସ୍ଥା ଲାଗି ଅଛନ୍ତି, ଆମେ ଫୋନ୍ ଫାନ୍ କରୁଛୁ, ସମସ୍ତେ ଆଜ୍ଞା କରଜ କରି ଚଳୁଛୁ, ଆମେ ଷ୍ଟାଫ୍ରେ ଫୋନ୍ କରୁଛୁ। ଆମେ ବି 40-50 ହଜାର ଟଙ୍କା ମୁଁ ନିଜେ ଆଜ୍ଞା ନିଜେ କରଜ କରି ଜାଣି ବସିଲାଣି 2 ବର୍ଷ ହେଲା। ଆଶା କରିଥିଲି ଲକଡାଉନ୍ ଖୋଲିଲା ପୁଣି କାମ ଚାଲିବ, ଟିକେ ଅଣ୍ଟା ସଳେଇଦେଲା ବେଳକୁ ପୁଣି ଲକଡାଉନ୍ ପଡ଼ିଲା। ଏବେ ଚିନ୍ତାରେ ପଡ଼ୁଛୁ, ସରକାରଙ୍କୁ ଟିକେ ରିକ୍ୱେଷ୍ଟ କରୁଛୁ, ଯଦି କୋହଳ ଟିକେ କଲେ ଆମେ ଟିକେ ଉପକୃତ ହେବୁ ବୋଲି। ହାତ ଗଣତି କେତୋଟି କଲ୍ୟାଣ ମଣ୍ଡପରେ କୋଭିଡ୍ ଗାଇଡ୍ଲାଇନ୍ ମାନି ଶୁଭ କାର୍ଯ୍ୟ ହେଉଥିବା ବେଳେ ସେଥିରୁ ଗୁଜୁରାଣ ମେଣ୍ଟୁନାହିଁ। ପୁରୀରେ ପ୍ରାୟ 2000 ପରିବାର ଏବେ ରୋଜଗାର ହରାଇ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ଆମର ସବୁ ବୁକିଂ କ୍ୟାନସଲ୍ ହେଇଣି, କ୍ୟାନସଲ୍ ହେଇଯିବା ଦ୍ୱାରା କ'ଣ ହେଉଛି ନା, ଆମେ ତ ଯେଉଁ ପଇସା ଆଡ଼ଭାନ୍ସ ଆଣିଥିଲୁ ପାର୍ଟିଠୁ, ସେ ପଇସା ଆମ ପାଖରେ ନାହିଁ। ଆମେ ସେ ପଇସା ଅଲରେଡ଼ି ଖର୍ଚ୍ଚ କରିଦେଇଛୁ, କାହାକୁ ଆଡ଼ଭାନ୍ସ କରିଦେଇଛୁ। ଏହାଦ୍ୱାରା ଆମେ ଯାହା ସଫର ହେଉଛୁ 2 ବର୍ଷ ଆଗରୁ ତ ବିଗତ ହେଇସାରିଲୁଣି, ଆମର ତ ଆଉ ମେରୁଦଣ୍ଡ ହିଁ ନାହିଁ କିଛି। ଆଉ ଆମ ସାଙ୍ଗେ ଯେଉଁ 50 ଯେଉଁ ଆମର କର୍ମଚାରୀ ଅଛନ୍ତି, 50 ପରିବାର ମଧ୍ୟ ହସ୍ତ ହେଉଛନ୍ତି ଆମ ଚଳିତ, ଆମେ ପଇସା ନେଇ ଆମେ ତାକୁ ଦେଇପାରୁନୁ, ତାଙ୍କ ପରିବାର ଚଳିପାରୁନି। ମଲ୍ରେ ମଧ୍ୟ ଆପଣଙ୍କ 1000-1000 ଲୋକ ଆପଣଙ୍କ ତାହେଲେ ପଶୁଛନ୍ତି, କିନ୍ତୁ ସେଠି କରୋନା ହେଉନି। ବାହାଘରରେ ଆପଣଙ୍କର ପଶିଗଲେ ଲୋକ 250 କରୋନା ଇଏ ଉତ୍ତମ ଡିମାଣ୍ଡ ଏହା ରହିବ, ଯେଉଁ ଆପଣ ବିଗତ ଆଗ ଦିନ ରଖିଥିଲେ 250 ଲୋକ, ଆପଣ ସେଇ 250 ଲୋକ ରଖନ୍ତୁ, ଆମକୁ ବଞ୍ଚିବାକୁ ଦିଅନ୍ତୁ। ହଠାତ୍ ସରକାରଙ୍କର ନିୟମ ଫେରେ ବଦଳିଗଲା, ଆମକୁ ବଦଳି କରିକିରି ସେଟାକୁ 100 ଲୋକଙ୍କୁ କରିଦିଆଗଲା, କିନ୍ତୁ ତା ପୂର୍ବରୁ ଆମକୁ 250 ଦିଆଯାଇଥିଲା। ଆମେ ଭାବୁଥିଲୁ 250 ହେଲେ ଆମେ କୌଣସି ମତେ ଆମେ ଗୁଜୁରାଣ ମେଣ୍ଟନ କରିବୁ। ବର୍ତ୍ତମାନ ସରକାର ଏତକ ଆମର ବନ୍ଦ କରିଦେଲେ, 20-30 ଜଣ ଯିବେ ଆମର ବରଯାତ୍ରୀରେ ଏବଂ ଭୋଜି ହେବ 100 ଲୋକଙ୍କ ଭିତରେ। ତେଣୁ ଆପଣ ଦେଖନ୍ତୁ ଆମ ଉପରେ କାହିଁକି ଏଇ ରେଷ୍ଟ୍ରିକ୍ସନ୍, ତେଣୁ ଆମର ଯେଉଁ ସାମଗ୍ରୀ ଗୁଡ଼ା ସବୁ ଥିଲା ସେଗୁଡ଼ା ସବୁ ଧୀରେ ଧୀରେ ସବୁ ନଷ୍ଟ ହୋଇଗଲା। ପ୍ରଥମ ଓ ଦ୍ୱିତୀୟ ଲହର ପରେ ଏବେ ଓମିକ୍ରନ କଟକଣା ପାଇଁ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। କେବେ କଟକଣା ହଟିବ ଓ ପୂର୍ବଭଳି ବ୍ୟବସାୟ କେବେ ଚାଲିବ, ସେ ନେଇ ଆଶା ଆଶଙ୍କାରେ ସମସ୍ତେ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।